ଆପଣର ସୋମବାରରେ ମହାଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ହେଲେ ମାଟି ତଳେ ଦବିଗଲା ପ୍ରଫେସର ଶ୍ରୀ ଓକିଲ ସ୍ୱାମୀର ଜୀବନ। ସେହି ମାଟି ତଳେ ଖାଲି ପ୍ରଫେସର ମାନସିଙ୍କ ଜୀବନ ପତି ହୋଇଯାଇନଥିଲା, ତାଙ୍କ ପେଟରେ ବଢ଼ୁଥିବା ସାତ ମାସର ଭ୍ରୂଣ ସନ୍ତାନଟା ବି ପତି ହୋଇଗଲା ସେହି ଭୟଙ୍କର ଦୁର୍ଘଟଣାରେ। ସେଦିନ ସେହି ଶ୍ରାବଣର ସୋମବାରରେ କେତେ ଖୁସିରେ ଘରୁ ବାହାରିଥିଲେ ମାନସୀ, ସାଙ୍ଗରେ ଥିଲେ ଓକିଲ ସ୍ୱାମୀ ହରିଶ ବର୍ମା। ଘରେ ଝିଅ ଶୀତଲକୁ ବି ଫୋନ୍ କରି କହିଥିଲେ, ମାରେ ତୁ ଜମା ବି ବ୍ୟସ୍ତ ହେବୁନି, ଠାକୁର ଦର୍ଶନ ସାରି ଆମେ ଦୁଇଜଣ ଶୀଘ୍ର ଫେରିଯିବୁ, ତୁ ଜମା ବି ଘରେ ଦୁଷ୍ଟାମି କରିବୁନି। ହେଲେ ଝିଅର କଥାକୁ ରଖିପାରିଲେନି ମାନସୀ ଆଉ ହରିଶ। ମାନସୀ ଆଉ ହରିଶଙ୍କ ପାଇଁ ଏ ଶ୍ରାବଣ ସାଜିଲା ଶେଷ ଶ୍ରାବଣ। ଝିଅ ସହ କେଇ ପଦ କଥା ପରେ ସବୁଦିନ ପାଇଁ ଶୋଇ ପଡ଼ିଲେ ମାନସୀ ଆଉ ତାଙ୍କ ସ୍ୱାମୀ। ସ୍ୱାମୀ ସହ ଶିବ ଦର୍ଶନ ପାଇଁ ଯାଇଥିବାରୁ ମନରେ ଥିଲା ଅନେକ ଖୁସି, ହେଲେ ତାଙ୍କର ସେହି ଖୁସି ବେଶୀ ସମୟ ରହିଲାନି। କେଉଁଠି କିଛି ନଥିଲା, ହେଲେ ହଠାତ୍ ପାହାଡ଼ରୁ ଖସି ଆସିଲା ମୃତ୍ୟୁ। ଆଖି ସାମ୍ନାରେ ଧସିଗଲା ବିରାଟ ପାହାଡ଼, ଆଉ ସେହି ବିରାଟ ପାହାଡ଼ ଭିତରେ ହଜିଗଲେ ପ୍ରଫେସର ମାନସୀ ଓ ତାଙ୍କ ସ୍ୱାମୀ, ଆଉ ତାଙ୍କ ସହ ସେହି ମନ୍ଦିର ଭିତରେ ଦବିଗଲେ ପାଖାପାଖି 50 ଶ୍ରଦ୍ଧାଳୁ। କ୍ରମାଗତ ଉଦ୍ଧାର କାର୍ଯ୍ୟ ପରେ ଏଯାଏ 12 ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଛି, ଆଉ ସେମାନଙ୍କ ଭିତରେ ଅଛି ମାନସୀ ଓ ତାଙ୍କ ସ୍ୱାମୀ ହରିଶଙ୍କ ମୃତଦେହ। ହେଲେ ମାନସୀଙ୍କ ଶରୀର ଏଭଳି ସ୍ଥିତିରେ ରହିଛି ଯାହାକୁ ଦେଖିବା କଷ୍ଟକର। ମାନସୀଙ୍କ ଦେହ ଖଣ୍ଡବିଖଣ୍ଡିତ ହୋଇଯାଇଥିଲା। ଉଦ୍ଧାର ପରେ ଦମ୍ପତିଙ୍କ ମୃତ ଶରୀରକୁ ଆଜି ଏମ୍ସି ହସ୍ପିଟାଲକୁ ପୋଷ୍ଟମର୍ଟମ୍ ପାଇଁ ପଠାଗଲା। ପୋଷ୍ଟମର୍ଟମ୍ ରିପୋର୍ଟରୁ ଯାହା ଜଣାପଡ଼ିଲା ତାହା ବାସ୍ତବରେ ସମସ୍ତଙ୍କୁ ଥରାଇ ଦେଇଛି। ପ୍ରଫେସର ମାନସୀ 7 ମାସର ଗର୍ଭବତୀ ଥିଲେ। ସେହି ଭୂସ୍ଖଳନ ଏତେ ଭୟଙ୍କର ଥିଲା ଯେ ତାଙ୍କ ଭ୍ରୂଣ ମଧ୍ୟ ଗର୍ଭରୁ ବାହାରି ଯାଇ ଦବି ଯାଇଥିଲା। ଏପଟେ ଘରେ ଏକୁଟିଆ ଛାଡ଼ି ଯାଇଥିବା ଝିଅ ଶୀତଲ ମା ବାପାଙ୍କୁ ଝୁରି ଝୁରି ବିକଳ ହେଉଛି। ବାପା ମାଙ୍କ ମୃତ୍ୟୁକୁ ଏଯାଏ ଗ୍ରହଣ କରିପାରୁନି ଶୀତଲ। ପ୍ରକୃତିର ଏହି ତାଣ୍ଡବରେ ଆଜି ଉଜୁଡ଼ି ଯାଇଛି ମାନସୀଙ୍କ ସୁଖର ସଂସାର। କେବଳ ମାନସୀ ନୁହନ୍ତି, ତାଙ୍କ ପରିଚିତ ମଧ୍ୟ ପ୍ରାଣ ହରାଇଛନ୍ତି। ଶିବ ଦର୍ଶନ ପାଇଁ ଯାଇଥିବା ଅନ୍ୟ ଜଣେ ପ୍ରଫେସର, ତାଙ୍କ ପତ୍ନୀ ଓ ପୁଅ ମଧ୍ୟ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ସମର ହିଲ୍ର ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଆଜି ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁଙ୍କ ସମ୍ପର୍କୀୟମାନେ ସେମାନଙ୍କ ବାଟ ଚାହିଁ ବସିଛନ୍ତି। ହିମାଚଳ ପ୍ରଦେଶରେ କ୍ରମାଗତ ଭାବେ ପ୍ରକୃତି ନିଜର କରାଳ ରୂପ ଦେଖାଉଛି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଏଠିକାର ଜନଜୀବନକୁ ଛାରଖାର କରିଦେଇଛି। ଗୋଟେ ପଟେ ଭାଙ୍ଗଡ଼ା ଡ୍ୟାମ୍ର ଗେଟ୍ ଖୋଲିଥିବାରୁ ପାଖାପାଖି 20ରୁ ଅଧିକ ଗାଁ ଏବେ ଜଳମଗ୍ନ। ଅନ୍ୟପଟେ ଭୂସ୍ଖଳନ ମାଟିରେ ନିଶ୍ଚିନ୍ନ ହୋଇଯାଉଛି ଶହ ଶହ ଘର, ଆଉ ତା ଭିତରେ ଦବି ଯାଉଛି ଅନେକ ଜୀବନ। ସମରହିଲ୍ ଭୂସ୍ଖଳନ ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ସେହି ଭଗ୍ନାବଶେଷ ତଳୁ ଜୀବନ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।